शक्तिवर्धनम् उर्वारुकमिव बन्धना मृत्युर्मुच्यमामृता କିଛି ଭୟ କରିନା ଅଳ୍ପ ସମୟ ପରେ ଫେରି ଆସିବେ ଆସୁଛି ଝିଅ Voy a
ଚଞ୍ଚଳ ଧରି ଆସ। ଆମ ଝିଅ ତୋ ମାକୁ ପାଇବୁ ନାହିଁ ସେଇ ପଦ୍ମର ନିକଟରେ ରହିଥା ସେଇ ପଦ୍ମ ସ୍ୱରୂପ ନିକଟରେ ରହିଥା ଝିଅ। କାହିଁକି ବସିଛୁ ପଦ୍ମ ସରୋବର ନିକଟରେ? ଏ ତୁ ସୁନ୍ଦରୀ ସତ୍ୟ ପରିଚୟ କ'ଣ? ଆମ ଝିଅ ତା ସମ୍ମୁଖରେ ଛିଡ଼ାଇଛନ୍ତି ସେ ହେଉଛନ୍ତି ତୋର ପିତା ଭୋଳା ମହେଶ୍ୱର। କନ୍ୟା ବୋଲେ ଶୁଣ ମଗିର କନ୍ୟା ବୋଲେ ଶୁଣ ମଗିର ତୁହି କାଳେ ତୁମର ତୁମରି କଥା ବିସର୍ଜନ ପିତା ଭୋଳା ମହେଶ୍ୱର। କାକିମା କୁଆଡ଼େ ଗଲୁ ଚଞ୍ଚଳ?
ଯାହା ଜୟ ଆଣି ତୁମ ପାଖରେ ହାଜର କରନ୍ତି ହେଲେ ଆଜି କ'ଣ କରୁଛନ୍ତି ଜାଣିଛ ସୁନ୍ଦର ଝିଅଟି ଏଇ ଫୁଲ ଠାକୁର ରଖି ପକା ଯାଇଛନ୍ତି ସରୋଜ ନଦୀକୁ ସ୍ନାନ ସଜ୍ଜା ପାଇଁ ହେଲେ କାକିମା ପକା ସ୍ନାନ ସାରି ଫେରି ଆସିଲେ କ'ଣ କରିବେ ଜାଣିଛ এই সুন্দরী ঝিଅକୁ বিবাহ କରିବେ বিবাহ নারায়ণ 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 কাকিমা এই দেবর্ষী নারদ কোন দিନ কোন ଜାଗାରେ ମିଥ୍ୟା କଥା କହିବା କ'ଣ ଶୁଣିଛନ୍ତି ଯୋଉଠି ହେଲେ କିଛି ନା କିଛି ଗୋଟେ ରହସ୍ୟ ଥିବ ନା ହେଲେ କାକିମା ଏଥର ତୁମକୁ ସପତଳ ଜାଗାରେ ପୁରୀ ବୁଡ଼ିବାକୁ ହେବ ଆଉ ଗୋଟେ କଥା ବୁଝି ଭିତରେ କାର୍ଯ୍ୟ କଲେ ପ୍ରମାଣ ପଡ଼େଇବ କାକିମା ପକା ଆସିବାର ସମୟ ହୋଇଗଲାଣି ଏବେ ମୋତେ ବିଦାୟ ଦିଅ ପଛରେ ଯେପରି ମୋ ଦୋଷ ନାରାୟଣ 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 ଚକା ନୟନ ଜଗତ ଜୀବନ ହେ ଚକା ନୟନ ଜଗତ ଜୀବନ ନାରାୟଣ ଚକା ନୟନ ଜଗତ ଜୀବନ ହେ ଚକା ନୟନ ଜଗତ ଜୀବନ देवी अत्याशक्ति शक्ति चापुरी पीटती Besok hoi jepatara Kakak kude kisahara Mama hotta kulai jepura Di rumah ku kau hile tak jepura Kita lu pamori Yehi te pakai jepuri Allah kapai ulang tapi kala jadi tanam pohon jadi tanam pohon
ସର ସର ସତ୍ୟ ଜନ୍ମ ସାତ ଜନ୍ମ ବାପା ପୁରାଣରୁ ଏହା କରିବି ଗାୟନ ମନସା ଚରଣ ତଳ ଶରଣ ରଖିଲ ଆନନ୍ଦରେ ଭରି ପ୍ରିୟ ସମାଜର ମନସାଙ୍କ ଜନ୍ମରେ ହୋଇଲା ସମ୍ପୂର୍ଣ୍ଣ ଆନନ୍ଦରେ ଭରି ପ୍ରିୟ